ପରେ ପ୍ରେମ ରୂପକ ଚୁମ୍ବନଟିକୁ ତୁମ ଗଣ୍ଡ ଦେଶରେ ସାଇତି ରଖିବ ବୋଲି ମୋର ଅଖଣ୍ଡ ବିଶ୍ୱାସ। ବୁଝକି ତୁମକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବି ରହିପାରିନି। 1 ସେକେଣ୍ଡ ବି ଛାଡ଼ିକି ମୁଁ ତୁମକୁ ବଞ୍ଚି ପାରିନି। ବୁଝକି ସ୍ୱର୍ଣ୍ଣ ସ୍ୱପ୍ନ ଜାଗରଣୀ ସବୁବେଳେ ମୋ ଆଖି ଆଗରେ ନାଚି ଯାଉଛି। ତୁମ ଆଖି ଆଗରେ ମୁଁ ନାଚି ଯାଉଛି, ମୋ ଆଖି ଆଗରେ ତୁମେ ନାଚି ଯାଉଛ। ବଡ ବଡ ସବୁ ହେଇଯାଉଛି ରେ। ଶୁଣ ତମ ସହିତ ମୋର କିଆ ବୁଦାବଳି ଦେଖା ହବ। ରଖୁଛି। I love you, I love you, I love you. I love you too, I love you too, I love you too. ଏ ସାରା ପୃଥିବୀ ବଡ କହିଲା କି କୋକିଳ ସ୍ୱର କହିଲା କିଆ ବୁଦା ମୂଳକୁ ତୁମେ ଆସ, ମୁଁ କିଆ ବୁଦା ମୂଳକୁ ଯିବି। ହେ କିଆ ବୁଦା ମୂଳକୁ ମୁଁ ଯିବି କଣ? ମୁଁ ତ କିଆ ବୁଦା ମୂଳରେ ଅଛି। କିଆ ବୁଦା ମୂଳରେ ଲୁଚିକି ବସିବି। ଲୁଚିକି ଆସିଲା ମାନେ ଆଉ ଫୁରୁସତ ଦେବିନି। ତା ଦେହ ସାରା ପୁରା ମାନଚିତ୍ର ଆଙ୍କି ଦେବି।
সেটা অর্থ সঙ্গ আছে কি লো গানু খাই নেই বলু লো ছতর খাই ও বুঝি লো কোন কলু লো ଛଳାଟି ଘରେ ଯୋଉ ଭଳି ଗରମ ହଉଛି ଲୁଗାପଟା ଟେକିକି ରହିଲେ ଯାଉ ସମ୍ଭଳା ପଡୁନି ବାଧ୍ୟ ହେଇକି କିଆ ବୁଦା ମୂଳକୁ ଚାଲି ଆସିଛି ଟିକେ ଥଣ୍ଡା ହାୱା ଖାଇବା ପାଇଁ ହାୱା ଖାଇବାକୁ ନା ଦେହ ସୁଖ ପଡୁକୁ ମତେ କୁହ ତମେ କଣ ପାଇଁ ଏଠିକି ଆସିଥିଲ? କଣ ପାଇଁ ଏଠିକି ଆସିଛି ପୁରା ପବନ ଖାଇବାକୁ ଏଠିକି ଆସିଥିଲି ତୁ ଏଠି କଣ ପାଇଁ ଆସିଛୁ ମୁଁ ଆସିଛି ସେଇ ନାଇଁ ପବନ ମୋର ପବନ ଦରକାର ନା ମୋର ଗ୍ୟାସ୍ ଖୋଲିବାର ଅଛି ଆଚ୍ଛା ମୋ କଥା କହିବା କଥା କହିକି ମତେ ନର୍ସ ଦିଦି ଫୋନ କଲେ କୋଉ ନର୍ସ ଜାଣିନ କୋଉ ନର୍ସ ନର୍ସ ଦିଦି ଜାଣିନ କୋଉ ନର୍ସ ଇରେ ହେ ସେଇ ପୁଚୁକି ନର୍ସ ଦିଦି ମତେ ଫୋନ କରି କହିଲେ ଆସ ଟିକେ ଏ ଅଗାଧୁ ଏ ଛଡ଼ା ତୁ କଣ ଜାଣିନୁ ପୁଚୁକି ନର୍ସ ଦିଦି ମୋର ପୁଚୁକି ନର୍ସ ଦିଦି ତମର ଆଉ କି କଥା ପୁଚୁକି ନର୍ସ ଦିଦି ତମର କେବେ ଧରିଲେନି ଶୁଣି କଣ ଶୁଣିବୁ ସେ ପ୍ରେମ କାହାଣୀ ତମର ବି ଅଛି ଆଧାର କାର୍ଡ ତମର ଅଛି ପ୍ରେମ କଲଣି ଶୁଣିଲେ ତ ଛାତି ଫାଟିଯିବ ହଁ ତମର ଫଟାନି ମୋର ଫାଟିକି ଅଛି ଶୁଣ ଗୋଟାଏ ଦିନ ମୁଁ ହାଇଡ୍ରୋସ ଅପରେସନ ହେବା ପାଇଁ ହସ୍ପିଟାଲ ଯାଇ ଆଉ ତାହେଲେ ରିପିଟ୍ କର କଣଟା ଅପରେସନ ହେଲା ହାଇଡ୍ରୋସ ତମର ଅଛି ନା ଆଉ କଣ ଅଛି ମୁଣ୍ଡରୁ ଘଟଣାଟା କଣ ହେଇଛି ଗୋଟେ ହାଇଡ୍ରୋସ ଆଗରୁ ଥିଲା ମୁଁ ତାକୁ ଅପରେସନ କରିବା ପାଇଁ ଯାଇଥିଲି ହସ୍ପିଟାଲ ପୁଚୁକି ଦିଦି ସେଦିନ ଡ୍ୟୁଟିରେ ଥାନ୍ତି ପୁଚୁକି ଦିଦି କଣ କଲେ ଜାଣିଛୁ କଣ କଲେ ମୋ ଜିନିଷକୁ ଦେଖି ସାରିବା ପରେ ଡାଇରେକ୍ଟ ମୋ ହାତ ଧରି ବେଡ ଉପରକୁ ନେଇଗଲେ ବେଡ ଉପରେ ଛାଇଦେଲେ ତାପରେ କଣ କଲେ ଜାଣିଛୁ କହିଲେ ତମର ଖୋଲୁ ବେଡ ଖୋଲୁ ମୁଁ ଟ୍ୟାଗ ଖୋଲି ଖୋଲି ସାରିବା ପରେ ପୁଚୁକି ଦିଦି କଣ କି ଖୁସି ଜିନିଷ ତୁମର ହେଇଛି କଣ କଲେ ପୁଚୁକି ଦିଦି ମୋ କଖାରୁକୁ ଦେଖିକି ପୁରା ବୋକା ଅପରେସନ କରୁଛନ୍ତି ନୂଆ ନୂଆ ଜଏନ କରିଥାନ୍ତି ଅପରେସନ ଜଣା ନଥାଏ ଏମିତି ଅପରେସନ କଲେ ଡାଇରେକ୍ଟ ମୋ କଖାରୁ ପୁରା ତଳେ ଗଲା ମୋ କଖାରୁ ଭଳିଆ କଣ ତୋ ଜିନିଷ ନା ମୋର ସେମିତି ନୁହେଁ ମୋର ହଉଛି ବଦକରି ଏ ଛଡ଼ାଟି ମୁଁ ଯୋଉ ଜାଗାରେ ହୁକ ପକଉଛି ତୁ କଣ ସେଠି ଯାଇକି ତାର ଛିଡେଇ ଦଉଛୁ ମୁଁ କାହାର ଛିଡେଇବି କାହାର ଛିଡେଇବି ସେ କାଠା ମା ଫୁଲକୁ ତୁ କଣ କହିଲୁ ସେ ମତେ ଆଉ ଆଗ ଆଖିରେ ଯାଉନି ମୁଁ ଖାଲି କାଠା ମା ଫୁଲକୁ ଯାଇକି ଏତିକି କହିବି ଖାଲି ଭାଉଜ କଥା କହିକି ଯୋଉ ମଉସା ତମ ଘରକୁ ଆସୁଛନ୍ତି ପ୍ରତ୍ୟେକ ଦିନ ମୁଁ ଦେଖୁଛି 4ଟା ଭିତରେ ଆସିକି ଭିତରେ ଗଳି ଯାଉଛନ୍ତି କଣ କହିଲି ଖାଲି ଏତିକି କହିବା ଆଉ ଗୋଳାଅନି ତାଙ୍କୁ ଘରକୁ ଆଉ ଗୋଳାଅ ନାହିଁ କାହିଁକି ନା ତାଙ୍କୁ ହଉଛି ଏଡ୍ସ ରୋଗ ହଁ ତାଙ୍କୁ ତ ଛୁଇଁବା